ନୟାଗଡ଼ରେ ପୁଣି ପଥର ମାଫିଆଙ୍କ ଆତଙ୍କ। ନୟାଗଡ଼ ଓଡ଼ଗାଁ ଥାନା ଗିରିଡ଼ିପଲ୍ଲୀ ଅଞ୍ଚଳରେ ପଥର ମାଫିଆଙ୍କ ଆକ୍ରମଣରେ ଗୁରୁତର ହେଲେ ବୃଦ୍ଧ। ନିଜ ଚାଷ ଜମି ପାଖେ ବେଆଇନ ପଥର ବ୍ଲାଷ୍ଟିଂ ଏବଂ ଖଣି ଲୁଟ୍ ନେଇ ତହସିଲଦାରଙ୍କୁ ସୂଚନା ଦେବାରୁ ଏଥିରେ ପ୍ରତିଶୋଧ ପରାୟଣ ହୋଇ ଶିରିଡ଼ିପଲ୍ଲୀ ଗାଁର କବିଚନ୍ଦ୍ର ନାୟକଙ୍କୁ ସେହି ଗାଁର କିଛି ପଥର ମାଫିଆ ଆକ୍ରମଣ କରିଥିବା ସୂଚନା ମିଳିଛି। ତେବେ ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ ଓଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସାଂଘାତିକ ହେବାରୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପକ୍ଷେ ଏନେଇ ଆକ୍ରମଣ ଶିକାର ହୋଇଥିବା ବୃଦ୍ଧଙ୍କ ପରିବାର ପକ୍ଷରୁ ଓଡ଼ଗାଁ ଥାନାରେ ଲିଖିତ ଅଭିଯୋଗ ହୋଇଛି। ସମସ୍ତ ଅଭିଯୁକ୍ତ ଏବେ ସୁଦ୍ଧା ଫେରାର ରହିଥିବା ସୂଚନା ମିଳିଛି। ଆଜ୍ଞା, ଆମ ଗାଁରେ କିଛି ଲୋକ ପଥର ବ୍ଲାଷ୍ଟିଂ କରୁଛନ୍ତି ସରକାର ଜାଗା ପାହାଡ଼ରେ। କିଛି ଲୋକ ହେଲେ ବାଞ୍ଛାରେ ଦୁଇ ଚଣ୍ଡ, ଆଉ ତା ପୁଅମାନେ ସେମାନେ ବେଆଇନ ଭାବେ ପଥର ବ୍ଲାଷ୍ଟିଂ କରୁଛନ୍ତି। ରାସ୍ତାଘାଟ ସବୁ ଭାଙ୍ଗି ଗୁଣ୍ଡ କରି ବଣ ଜଙ୍ଗଲ ଜେସିବି ଲଗେଇକି ଗଛପତ୍ର ନିଆଁ ଲଗେଇକି ପୋଡ଼ିକି, ମୁଁ ଏଡ଼େ ଆମ ଜମି ଅଛି ତ ମୁଁ କାମ କରୁଥିଲି, ଆଉ ମୋତେ କହିଲେ ତୁ କହିଛୁ ଆର ତହସିଲଦାରକୁ କହିକି ମୋତେ ଖଣ୍ଡା ଟାଙ୍ଗିଆ କାତି ଭୁଜାଲି ଠେଙ୍ଗାରେ ଚାରି ତିନି ଚାରି ଜଣ ହୋଇକି ଆକ୍ରମଣ କଲେ। ଆଉ ତାପରେ ମୋତେ ବାଡ଼େଇକି ପକେଇଦେଲେ, ମୁଁ ସେନ୍ସର୍ ଦେବା ପରେ ପଳେଇ ଆସିଲି। ଗାଈ ଜଳାଟିଆ ଗାଁରେ ଖବର ଦେବା ପରେ ଗାଁରୁ ଲୋକମାନେ ଆସିକି ମୋତେ 108 ଆମ୍ବୁଲାନ୍ସରେ ଓଡ଼ଗାଁ ନେଲେ, ଓଡ଼ଗାଁରୁ ନୟାଗଡ଼ ମୋତେ ପଠେଇଲେ। ଯେ ପଥର ମାଫିଆଙ୍କ ଆକ୍ରମଣରେ ମୋର ଶ୍ୱଶୁର ଯେ କବିଚନ୍ଦ୍ର ନାୟକ ବହୁତ ଗଭୀର ଭାବେ କ୍ଷତ ହୋଇଛି, ସେମାନେ ଇନଫର୍ମେସନ୍ ଏମାନେ ଦେଇଛନ୍ତି ବୋଲି ସେ ପଥର ମାନେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରୁ ପଥର ବ୍ଲାଷ୍ଟିଂ କରି ଚୋରାରେ ବିକ୍ରି କରୁଛନ୍ତି। ଆଉ ତହସିଲଦାର RI ମଧ୍ୟ ଚଢ଼ଉ କରିଥିଲେ, ସେମାନଙ୍କ ଉପରେ ଫାଇନ୍ ବି ଆଦାୟ ହୋଇଥିଲା। ସେଇ ଜିନିଷଟା ଆମ ଶ୍ୱଶୁର କହିଛନ୍ତି ବୋଲି, କବିଚନ୍ଦ୍ର ନାୟକ କହିଛନ୍ତି ବୋଲି ଇନଫର୍ମେସନ୍, ଏମାନଙ୍କ ଉପରେ ଫାଇନ୍ ପଡ଼ିଛି ବୋଲି ସେଇ ଆକ୍ରୋଶର ଶିକାର ଆଜି ହୋଇଛନ୍ତି ଗତକାଲି।